ମୃତ ବିଜେତା ରୁବିନା ଦିଲେକ ମା ହେବାକୁ ଯାଉଛନ୍ତି। ରୁବିନା ନିଜେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ଖୁସି ଖବର ଦେଇଛନ୍ତି। ସେ ତାଙ୍କ ସ୍ୱାମୀ ଅଭିନବ ଶୁକ୍ଲାଙ୍କ ସହିତ ଏକ ପୋଷ୍ଟ ଶେୟାର କରିଛନ୍ତି। ସେମାନେ ଏକ ବୋଟ ଉପରେ ଫଟୋ ପୋଜ୍ ଦେଉଥିବାର ଦେଖିବାକୁ ମିଳୁଛି। ଯେଉଁଥିରେ ତାଙ୍କ ବେବି ପମ୍ପ ସ୍ପଷ୍ଟ ଭାବରେ ଦେଖାଯାଉଛି, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସେଥିରେ ସେ କ୍ୟାପସନରେ ଲେଖିଛନ୍ତି, ଯେବେଠୁ ଆମେ ପରସ୍ପରକୁ ଡେଟ୍ କରିବା ଆରମ୍ଭ କରିଥିଲୁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମେ ଏକାଠି ବିଶ୍ୱ ଭ୍ରମଣ କରିବୁ। ତାପରେ ଆମେ ବିବାହ କଲୁ ଏବଂ ବର୍ତ୍ତମାନ ଏକ ପରିବାର ଭାବରେ ଆମେ ଶୀଘ୍ର ଆମର ଏକ ଛୋଟ ଅତିଥିକୁ ସ୍ୱାଗତ କରିବୁ। ଆଠରେ ଲୋକପ୍ରିୟ ସିରିଏଲ୍ ଛୋଟି ବହୁରେ ନିଜର ଅଭିନୟରେ ସେ ଫ୍ୟାନ୍ସମାନଙ୍କର ମନ ଜିତିଥିଲେ। ତାଙ୍କ ଅପୋଜିଟ୍ରେ ଥିଲେ ଅବିନାଶ ଦେବ। ଉଭୟଙ୍କ ଯୋଡ଼ି ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା ଆଉ ଉଭୟ ଖୁବ୍ ଚର୍ଚ୍ଚାରେ ମଧ୍ୟ ଥିଲେ। ଏହି ଶୋରୁ ଅଭିନବ ଶୁକ୍ଲାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଆଉ 2018ରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। 2020ରେ ରୁବିନା ଏବଂ ଅଭିନବଙ୍କ ଭିତରେ ମତାନ୍ତର ଦେଖାଯାଇଥିଲା ଆଉ କଥା ଯାଇ ଡିଭୋର୍ସ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଥିଲା। ସେହି ସମୟରେ ତାଙ୍କୁ ବିଗ୍ ବସ୍ ଅଫର୍ ହୋଇଥିଲା ଆଉ ଦୁହେଁ ବିଗ୍ ବସ୍ରେ ଭାଗ ନେଇଥିଲେ ଏବଂ ଦର୍ଶକଙ୍କ ମନ ମଧ୍ୟ ଜିତିଥିଲେ। ରୁବିନା ନିଜେ କହିଥିଲେ, ବିଗ୍ ବସ୍ ତାଙ୍କୁ ନିଜ ସମ୍ପର୍କ ସଜାଡ଼ିବା ପାଇଁ ଏକ ସୁଯୋଗ ଦେଇଥିଲା, ଯେଉଁଥିପାଇଁ ସେ ପୁଣି ନିଜ ସମ୍ପର୍କକୁ ଫେରିପାଇଥିଲେ ଆଉ ସେ ବିଗ୍ ବସ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ରୁବିନା ଏବଂ ଅଭିନବ ବର୍ତ୍ତମାନ ଆମେରିକାରେ ସମୟ ବିତାଉଛନ୍ତି। ବିବାହର 5 ବର୍ଷ ପରେ ରୁବିନା ଏବଂ ଅଭିନବ ତାଙ୍କର ପ୍ରଥମ ସନ୍ତାନକୁ ସ୍ୱାଗତ କରିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।